କଳାକୁ ଧଳା କରିବା ଓ ମିଛ ତଥ୍ୟ ଦେଇ ଓଡ଼ିଆଙ୍କ ଆଖିରେ ଧୂଳି ଦେବାରେ ଯେମିତି ପିଏଚ୍ଡି ହାସଲ କରିଛନ୍ତି ବିଜେଡି ନେତା ଓ ମନ୍ତ୍ରୀ, ସେଥିପାଇଁ ତ ବିଧାନସଭାରେ ଗୋଟିଏ ପରେ ଗୋଟିଏ ମିଛ ତଥ୍ୟ ଦେଇ ଚାଲିଛନ୍ତି ଜଣକ ପରେ ଜଣେ ମନ୍ତ୍ରୀ। ବିଶ୍ୱାସ ହେଉନାହିଁ ଯଦି ଏସବୁ ତଥ୍ୟ ଉପରେ ଗୋଟିଏ ନଜର ପକାନ୍ତୁ। 2 ଦିନ ତଳେ ଶ୍ରମମନ୍ତ୍ରୀ ଶାରଦା ନାୟକ ବିଧାନସଭାରେ ତଥ୍ୟ ଦେଇ କହିଛନ୍ତି ଯେ ଓଡ଼ିଶାରୁ ମାତ୍ର 40,088 ଜଣ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ହେଲେ ଦର୍ଶକ ବନ୍ଧୁ, କରୋନା ସମୟର ଦାଦନ ଶ୍ରମିକଙ୍କ ତଥ୍ୟକୁ ନେଇ ଜାତୀୟ ଗଣମାଧ୍ୟମ ପ୍ରକାଶିତ କରିଥିବା ରିପୋର୍ଟ ଓ ବିଜେଡି ସରକାର ଦେଇଥିବା ତଥ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 2020 କରୋନା ସମୟରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ 6 ଲକ୍ଷ ପ୍ରବାସୀ ଦାଦନ ଶ୍ରମିକ କ୍ୱାରେଣ୍ଟାଇନ୍ ହୋମରେ ରହିବାକୁ ରେଜିଷ୍ଟ୍ରେସନ କରିଥିଲେ ଏବଂ ପ୍ରାୟ 8,53,000 ଦାଦନ ଶ୍ରମିକ ସେବେ ଓଡ଼ିଶା ଫେରିଥିଲେ। ଏବଂ ବଡ଼ କଥା ହେଉଛି ଏହି ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ହିଁ ସାର୍ବଜନୀନ କରାଯାଇଥିଲା। ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ଦାଦନ ଶ୍ରମିକଙ୍କୁ ନେଇ ମନ୍ତ୍ରୀ ଶାରଦା ନାୟକ ବିଧାନସଭାରେ ଦେଇଥିବା ତଥ୍ୟ ଠିକ୍ ହେଲା କେମିତି? ସେବେ 8,53,000 ଦାଦନ ଶ୍ରମିକ ଯଦି ଓଡ଼ିଶା ଫେରିଥିଲେ, ଏବେ ସେହି ଶ୍ରମିକଙ୍କ ସଂଖ୍ୟା 40,000 କିପରି ହେଲା? ଠିକ୍ ସେମିତି ପଞ୍ଚାୟତିରାଜ ବିଭାଗ ଅନୁସାରେ ଓଡ଼ିଶାରେ ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା 6,798। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ନିକଟରେ ବିଧାନସଭାରେ ଭୁଲ ତଥ୍ୟ ଦେଇ କହିଛନ୍ତି ଓଡ଼ିଶାରେ 7,998ଟି ପଞ୍ଚାୟତ ରହିଛି। ତେଣୁ 1200 ନୂଆ ପଞ୍ଚାୟତ ସରକାର କେବେ ଗଢ଼ିଲେ, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଶାରଦା ନାୟକ ଯେ ବିଧାନସଭାରେ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ବୋକା ବନାଉଛନ୍ତି ତାହା ନୁହେଁ। କିଛି ମାସ ତଳେ ମନ୍ତ୍ରୀ ଟୁକୁନି ସାହୁ ବି ଜଳସେଚନ ପ୍ରସଙ୍ଗରେ ବିଧାନସଭାରେ କିପରି ଭୁଲ ତଥ୍ୟ ଦେଇଥିଲେ ଥରେ ନଜର ପକାନ୍ତୁ। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ଏଯାଏ ରାଜ୍ୟରେ 76.55% ଚାଷ ଜମିକୁ ଜଳସେଚିତ କରାଯାଉଛି। କିନ୍ତୁ ପ୍ରକୃତ କଥା ହେଲା କି ଏବେ ଓଡ଼ିଶାର ଅଧେରୁ ଅଧିକ ଅଞ୍ଚଳରେ ଚାଷୀମାନେ ଜଳସେଚନ ଅଭାବରୁ ମରୁଡ଼ିର ସାମ୍ନା କରୁଛନ୍ତି ଓ ସେ ବାବଦ କ୍ଷତିପୂରଣ ବି ଦାବି କରୁଛନ୍ତି। ତାହେଲେ ମନ୍ତ୍ରୀ ଠିକ୍ ନା ଏପରି ଦାବି କରୁଥିବା ଚାଷୀମାନେ ଠିକ୍? ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ ବିଜେଡି ସରକାରଙ୍କ ମନ୍ତ୍ରୀ କେଉଁଭଳି ଭାବରେ ବିଧାନସଭାରେ ଭୁଲ ତଥ୍ୟ ଉପସ୍ଥାପନ କରି ଓଡ଼ିଶାବାସୀଙ୍କୁ ଦିନ ଦ୍ୱିପ୍ରହରେ ଲଣ୍ଠନ ଦେଖାଉଛନ୍ତି।